ହଁ ପିଲାମାନେ, ତୁମମାନଙ୍କୁ ବାପା ମା ମୋବାଇଲଟିଏ ଦେଇଛନ୍ତି, ତା ଅର୍ଥ ନୁହେଁ ତୁମେ ତାକୁ କୌଣସି ଗୀତ, ନାଚ, ଫିଲ୍ମ ଦେଖି ସମୟ ଅତିବାହିତ କରିବ। ଏଇ ପାଠ ପଢ଼ା ସମୟରେ ଯେଉଁଠି ତୁମେ ସାର୍ମାନେ ପାଠ ପଢ଼ାଉଛନ୍ତି ଅନେକ, ସେଇ ବିଷୟରେ ପଢ଼ିବ। ମୁଁ ବି ତୁମକୁ କିଛି ଦେଉଛି, ତାକୁ ପଢ଼ିବ। ତୁମେ ମୋବାଇଲକୁ ଠିକ୍ ଭାବେ ବ୍ୟବହାର କରିବ ବୋଲି ମୁଁ ଆଶା ରଖେ। ତେବେ ଆସ, ଆମେ ତୃତୀୟ ତତ୍ପୁରୁଷକୁ ଯିବା। ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ସମାସ। ତେବେ ପୂର୍ବ ପଦରେ ତୃତୀୟ ବିଭକ୍ତି ଥାଇ ପରପଦରେ ପୂର୍ବ ସଦୃଶ, ସମ, ଉନ, କଳହ, ମିଶ୍ରଯୁକ୍ତ ଆଦି ପଦ ଥିଲେ ସମାସକୁ ତୃତୀୟ ତତ୍ପୁରୁଷ କୁହାଯାଏ। ଗୋଟେ ଉଦାହରଣ ନେବା। ଦେଖ, ମାସେନ ପୂର୍ବ। ମାସେନ ପୂର୍ବ, ଏ ହେଲା ବ୍ୟାସବାକ୍ୟ। ଯେହେତୁ ଏ ଆର ପୂର୍ବ ପଦଟା ମାସେନ ହେଲା, ତେବେ ଇଏ ନିଶ୍ଚୟ ତୃତୀୟା ବିଭକ୍ତି, ଏବଂ ତୃତୀୟା ବିଭକ୍ତି ହେବା ଦ୍ୱାରା ଇଏ ହେଲା ତୃତୀୟା ତତ୍ପୁରୁଷ। ତେବେ ଆମେ ମାସେନ କେମିତି ହେଲା ନା, ଆମର ଶବ୍ଦ ରୂପ ବିଷୟରେ ଜ୍ଞାନ ଅଛି ଯେ ଓକାରାନ୍ତ ବାଳକ ଶବ୍ଦ ରୂପ, ବାଳକ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ରହିଛି ବାଳକେନ, ଇଏ ମାସେନ ହେଲା। ତେଣୁ ଏହା ହେଲା ତୃତୀୟା ତତ୍ପୁରୁଷ ସମାସ। କ'ଣ ହେଲା ନା ମାସ ପୂର୍ବ, ମାସ ପୂର୍ବ, ମାସେନ ପୂର୍ବ। ତୁମକୁ କହିଥିଲି ଯେ ପୂର୍ବ ଶବ୍ଦ ଥିବ, ତାର ପୂର୍ବ ଶବ୍ଦ ଥିବ ପରପଦରେ, ତେବେ ଯଦି ତୃତୀୟା ହେବ। ନିୟମ ଠିକ ଭାବରେ ପାଳନ ହେଇଛି, ଭଲ କଥା। ତେବେ ଆମେ ଆଉ ଗୋଟିଏ ଉଦାହରଣ ନେବା। କ'ଣ? ମାତୃ ସମା। ମାତୃ ସମାଟା କ'ଣ ହେବ? ମାତୃ ଶବ୍ଦ ରୂପର ତୃତୀୟା ବିଭକ୍ତି ଆସିଯାଉଛି ମାତ୍ରା ସମ ସମା। ଯେହେତୁ ସ୍ତ୍ରୀଲିଙ୍ଗ ମାତ୍ରା, ୟାର ସମଟା ହେଇଗଲା ଏଠି ସମା। ତେଣୁ ଇଏ ମଧ୍ୟ ହେଲା ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି ହେଇଥିବାରୁ ଇଏ ହେଲା ତୃତୀୟା ତତ୍ପୁରୁଷ ସମାସ। ଭାରି ଭଲ କଥା, ମନେ ରଖିବା ପାଇଁ ଭାରି ସୁବିଧା। ତେବେ ତୁମକୁ ମୁଁ ଏଇଠାରେ ଗୋଟେ କଥା କହୁଛି, ତମେ ତୃତୀୟ ତତ୍ପୁରୁଷ ଯେଉଁ ରହିଲା ଆମର ସଂସ୍କୃତ ବହିରେ, ତାକୁ ତୁମେ ସଂଗ୍ରହ କରିବ, ଗୋଟିଏ ଜାଗାରେ ଲେଖିବ। ତୃତୀୟ ତତ୍ପୁରୁଷ ଯେଉଁଗୁଡ଼ିକ ହେଇଛି ତାକୁ ମନେ ରଖିବ, ସେଇଗୁଡ଼ିକ ହିଁ ପଢ଼ିବ। ତା ଅର୍ଥ ନୁହେଁ ତୁମ ବ୍ୟାକରଣ ବହିରେ ଯାହା ଦିଆହେଇଛି ସେଠୁ ପଢ଼ିବ ନାହିଁ, ଏ କଥା କେହି କହିପାରିବେ ନାହିଁ। ପରୀକ୍ଷା ପରୀକ୍ଷା ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସେ, ସେ ଆମ ପାଇଁ ପ୍ରଶ୍ନ ଆସେ, ଆମ ପଢ଼ା ବହିରୁ ଆସେ, ତେଣୁ ତାକୁ ମନେ ରଖିବାକୁ ହେବ। ତେବେ ଆସ, ଆମେ ଆଉ ଗୋଟେ କରିବା, ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ ମଧ୍ୟ ସେଇ କଥା ଯେ ତଦର୍ଥ ନିମିତ୍ତାର୍ଥେ ଶବ୍ଦ ଯେଉଁ ରହିଥିବ, ସେଇ ଜାଗାରେ କ'ଣ ନା ପୂଜା, ବଳି, ହିତ, ସୁଖ ଆଦି ପଦ ସହିତ ଚତୁର୍ଥୀ ବ୍ୟକ୍ତିନ୍ତ ପଦର ସମାସକୁ ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ବୁଝିହେଲା? ତେବେ ଆମେ ଉଦାହରଣ ଗୋଟେ ନେବା। କ'ଣ ନା ହାର ସୁବର୍ଣ୍ଣ। ୟାର ଚତୁର୍ଥୀ ହେବ ହାରାୟ ସୁବର୍ଣ୍ଣମ। ହାରାୟ ହେଇଗଲେ ଆମେ ଚତୁର୍ଥୀ ବିଭକ୍ତିରେ ଆସିଯାଉଛି କ'ଣ? ହାରଟାକୁ ଆମେ ଚତୁର୍ଥୀ ଅକାରାନ୍ତ, ଅକାରାନ୍ତ ବାଳକ ଶବ୍ଦର ବାଳକାୟ, ଇଏ ହେଇଗଲା ହାରାୟ, ହାରାୟ ସୁବର୍ଣ୍ଣ। ଯେହେତୁ ହେଲା ତାର ପୂର୍ବ ପଦଟିଏ ଚତୁର୍ଥୀ ବ୍ୟକ୍ତିଅନ୍ତ ହେଲା, ତେଣୁ ଇଏ ଚତୁର୍ଥୀ ତତ୍ପୁରୁଷ ସମାସ ହେଲା। ବହୁତ ବଢ଼ିଆ କଥା। ତେବେ ଆସ, ସେମିତି ଗୋଟିଏ ଉଦାହରଣ, ଏଇ ସମାସ ଆଡ଼କୁ ଯିବା, ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ? ସେମିତି ପଞ୍ଚମୀ ବ୍ୟକ୍ତିନ୍ତ ପଦ ସହିତ ଭୟ, ଆପେତ, ମୁକ୍ତ, ପତିତ, ସ୍ଖଳିତ ଓ ଅପୋଢ଼ ଆଦି ପଦର ସମାସକୁ ପଞ୍ଚମୀ ତତ୍ପୁରୁଷ କୁହାଯାଏ। ବୁଝି ହେଉଛି? ତେବେ ଉଦାହରଣ ନେବା। ଉଦାହରଣ ନେଲେ ଆମେ ଠିକ ଭାବରେ ବୁଝିପାରିବା ଯେ ଶତ୍ରୁ ତ୍ରାସ୍ତାତ୍, ତାନେ ତାର ବ୍ୟାସବାକ୍ୟ କ'ଣ ହେବ? ଶତ୍ରୁଭ୍ୟ ତ୍ରାସଃ ତସ୍ମାତ୍।